ଜୟ ଜଗନ୍ନାଥ। ଆପଣ ଏବେ ରିସେଣ୍ଟ ନ୍ୟୁଜ୍ ଦେଖିପାରୁଥିବେ, 2 ଜଣ ଝିଅ ସୁଇସାଇଡ଼୍ କରିଛନ୍ତି, ତ୍ୱିଷା ଆଣ୍ଡ ଦୀପିକା, ଯୌତୁକ ନିର୍ଯାତନାରେ। 2 ଜଣ ଦେଖିବାକୁ ବହୁତ ସୁନ୍ଦର, ବହୁତ ୱେଲ୍ ଏଜୁକେଟେଡ଼୍। ସେ 2 ଜଣଙ୍କ କଥା କହୁନି, ଆମ ଇଣ୍ଡିଆରେ ଆଣ୍ଡ ଇଭେନ୍ ଓଡ଼ିଶାରେ ପ୍ରତିଦିନ, ପ୍ରତିବର୍ଷ ବହୁତ ଝିଅ ସୁଇସାଇଡ଼୍ କରନ୍ତି। ଆଣ୍ଡ ଆଣ୍ଡ ଲାଷ୍ଟକୁ ତାକୁ କୁହାଯାଏ ଯୌତୁକ ନିର୍ଯାତନା। ମୁଁ ତ ଏହାକୁ ଯୌତୁକ ନିର୍ଯାତନା କେବେ ବି କହିବିନି। ଏଠି ମେନ୍ କଲପ୍ରିଟ୍ ହେଉଛନ୍ତି ଝିଅ ଘରର ବାପା ମା'। କାହିଁକି? କାହିଁକି ନା ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ହଉ ୟା ଇଣ୍ଡିଆରେ ହଉ, ଝିଅ ବାହାଘର ସରିଲା ମାନେ ସମସ୍ତେ ଭାବନ୍ତି ଆମ କାମ ସରିଗଲା। ପ୍ରତିଟି ବାପା ମା' ଭାବନ୍ତି। କାହିଁକି ଏମିତି ଭାବନ୍ତି? ସେମାନେ ତ ବାହାର ପିଲା ନୁହଁ, ନିଜର ପିଲା। ତୁମେ ତାକୁ ବା ଅନ୍ୟ ଜାଗାରେ ଛାଡ଼ୁଛ, ଅଲଗା ଘରକୁ ଛାଡ଼ୁଛ, ସେ କେମିତି ଅଛି, କ'ଣ ଅଛି? ସେ ଯଦି ତା ପ୍ରୋବ୍ଲେମ୍ କହୁଛି, ଆପଣ ତା ପ୍ରୋବ୍ଲେମ୍ ବି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ଏମିତି ତ ବିଲକୁଲ ବି ହେଇପାରିବନି କି ସିଏ ଆପଣଙ୍କୁ କିଛି ନ କହିକି ଡିସିସନ୍ ନେଇଯାଇଥିବ ସୁଇସାଇଡ଼୍ର। ନିଶ୍ଚିନ୍ତ ଆପଣଙ୍କୁ ଆଗକୁ କହୁଥିବ। ଆଉ ଆପଣ ନିଜର କ'ଣ, ସୋସାଇଟି କ'ଣ କହିବ, ରିଲେଟିଭ୍ସ କ'ଣ କହିବେ, ଏଇସବୁ ଚିନ୍ତାଧାରାକୁ ଧରିକି ବସିକି ଆପଣ କେବେ ବି ଡିସିସନ୍ ନେଇପାରୁନଥିବେ। ଝିଅକୁ ବି ସପୋର୍ଟ କରୁନଥିବେ, ତାକୁ ଓଲଟି ଫୋର୍ସ କରୁଥିବେ, "ତୁ ଆଡ଼ଜଷ୍ଟ କରିଦେ, ତୁ ଆଡ଼ଜଷ୍ଟ କରିଦେ। ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ତୋ ଲାଇଫ୍ରେ ବି ଏମିତି ହେଉଛି। କିଛି ଦିନ ପରେ ଆଡ଼ଜଷ୍ଟ କରିଦେ।" ସେ କିଛି ଦିନ ଗଲା ପରେ ତାପରେ ତାକୁ ଫୋର୍ସ କରାଯିବ, "ଗୋଟେ ପିଲାପିଲି କରିଦେ, ପିଲାପିଲି କରିଦେ, ଦେଖିବୁ ସବୁ ଭଲ ହେଇଯିବ।" ତାପରେ ସେ ଝିଅ ବି ଏମିତି ତା ମାଇଣ୍ଡରେ ବି କେହି ସପୋର୍ଟ କରିବାକୁ ନଥିବେ, ସେ ପିଲାପିଲି ବି କରିଦେବ। ତାପରେ ତାକୁ ତା ସାଙ୍ଗରେ ସେମିତି ଘଟି ଚାଲିଥିବ, ବଟ୍ ତା ବାପ ଘର ତରଫରୁ ତାକୁ କୌଣସି ବି ଫିଜିକାଲି, ଇମୋସନାଲି ସପୋର୍ଟ ମିଳିବ ନାହିଁ। ଫାଇନାନ୍ସିଆଲି କଥା ମୁଁ କହୁନି, ଫିଜିକାଲି, ଇମୋସନାଲି କଥା। ଏଇଟା ଆକ୍ଚୁଆଲି କେବେ ବି ଭଲ କଥା ନୁହେଁ। ଯେଉଁ ଓଡ଼ିଆରେ ଆମର ଡାଇଲଗ୍ ଅଛି, "ଦେଲି ନାରୀ ହେଲି ପାରି।" ଝିଅଟା କ'ଣ ଆପଣ କେଉଁଠୁ ଗୋଟେଇ ଆଣିଥିଲେ? ସେ କ'ଣ ଆପଣଙ୍କ ଅଂଶ ନୁହଁ? ପ୍ରଥମେ ଆପଣଙ୍କର ଦାୟିତ୍ୱ। ଆପଣଙ୍କ ଝିଅ ଯଦି ଆପଣଙ୍କୁ କିଛି କହିଛି କି "ବାପା ମା, ମୁଁ ଖୁସି ନାହିଁ ସେ ବାହାଘରରେ, ମୋ ସାଙ୍ଗରେ ଏମିତି ହେଉଛି," ଦେନ୍ ଆପଣଙ୍କୁ ସେଇ ଟାଇମ୍ରେ ତା ପାଖରେ ଷ୍ଟାଣ୍ଡ ହେବାର ଥିଲା, ତା କଥାକୁ ସିରିୟସଲି ନେବାର ହେବ। କାହିଁକି ନା ଯଦି ଆପଣ ଶୁଣିବେନି, ସିଏ ଆଉ କାହାକୁ ଯାଇକି ତା ନିଜ ଦୁଃଖ କହିବ? ତାପରେ ରହିଲେ ଶାଶୁ ଶ୍ୱଶୁର କଥା। ଯେପର୍ଯ୍ୟନ୍ତ ଆପଣ ହିଁ ଷ୍ଟାଣ୍ଡ ନ ନେବେ, ଶାଶୁ ଶ୍ୱଶୁର ତ ତାକୁ ଟର୍ଚର୍ କରି ହିଁ ଚାଲିଥିବେ। ତ ଏଠି ମେନ୍ କଲପ୍ରିଟ୍ ତ ଆପଣ ହିଁ, ମାନେ ଆପଣମାନେ ହିଁ କରିଛନ୍ତି ତା ସାଙ୍ଗରେ ଏମିତି, ଯେଉଁଥିପାଇଁ ସେ ଦେଖିଲା କି ମୋତେ ନା ଶାଶୁ ଘରୁ ସପୋର୍ଟ, ନା ବାପ ଘରୁ ସପୋର୍ଟ। ତ ସିଏ ନିଜର ଡିସିସନ୍ ନେଇଗଲା କି ଫାଇନାଲ୍ ଇଜି ହେଉଛି ସୁଇସାଇଡ଼୍। ଏଇଟା କେବେ ବି ହେବା କଥା ନୁହେଁ। ସୁଇସାଇଡ଼୍ ସବୁର ସମାଧାନ ନୁହେଁ। ତାକୁ ଜଣେ ବୁଝେଇବାର ଥିଲା ସେଇ ଟାଇମ୍ରେ। ନିଜର ବାପା ମା, ଭାଇ ଭଉଣୀ କିଏ ତାକୁ ବୁଝେଇବାର ଥିଲା କି ଆମେ ତୋ ସାଙ୍ଗରେ ସବୁବେଳେ ଅଛୁ, ତୁ ଟେନସନ୍ ନେନି, କିଛି ବି କହିବାର ଥିଲା। ଏବେ କ'ଣ କୁହାଯିବ? ସରିଗଲା।